ନମସ୍କାର, ଜୟ ଜଗନ୍ନାଥ। Welcome to Pushpalata blog. ପିଲାମାନଙ୍କୁ ଆଜି ପଞ୍ଚ ଇନ୍ଦ୍ରିୟ ବିଷୟ ଜଣେଇବା ଏବଂ ପଞ୍ଚ ଇନ୍ଦ୍ରିୟ କ'ଣ ଏବଂ ତାଙ୍କର କାମ କ'ଣ ଏବଂ ତାକୁ ଯତ୍ନ କିପରି ନେବା, ଆସନ୍ତୁ ଜଣାଇବା। ଆମର ପାଞ୍ଚଟି ଇନ୍ଦ୍ରିୟ: ଆଖି, ନାକ, କାନ, ଜିଭ ଏବଂ ଚମ। ଆମର ଚମ ଚମ ଆମ ଦେହ ସାରା ପୁରା ଅଛି। ଏବଂ ଇନ୍ଦ୍ରିୟମାନଙ୍କର କାମ କ'ଣ? ଇନ୍ଦ୍ରିୟମାନଙ୍କର କାମ ହେଉଛି ଆମ ଚାରିପାଖରେ ହେଉଥିବା ଘଟଣାକୁ ସେମାନେ ଆମକୁ ଜଣାନ୍ତି। ଆଖି ଆଖି ଆଖିରେ ଆମେ ବିଭିନ୍ନ କଥା ଦେଖିପାରୁ ଏବଂ ବିଭିନ୍ନ ରଙ୍ଗକୁ ଚିହ୍ନି ପାରୁ। ଗାଜରର ରଙ୍ଗ କମଳା ଏବଂ ପୋଟଳର ରଙ୍ଗ ସବୁଜ, ଶାଢ଼ୀର ରଙ୍ଗ ନାଲି। ଏହିପରି ଭାବେ ଆମେ ରଙ୍ଗକୁ ଆମେ ଚିହ୍ନି ପାରୁ। ତାର ଯତ୍ନ କିପରି ନେବା? ଆମେ ତାକୁ ସବୁଦିନ ସକାଳୁ ଉଠି ଥଣ୍ଡା ପାଣିରେ ତାକୁ ପ୍ରଥମେ ଧୋଇବା। ଆଖିର ମଇଳାକୁ ଲେଞ୍ଜରା କହନ୍ତି, ଲେଞ୍ଜରାକୁ ଭଲ ଭାବରେ ପରିଷ୍କାର କରିବା ଏବଂ ତାପରେ ତାକୁ ଧୂଳିମୂଳିରୁ, ଆଖିକୁ ଧୂଳିମଳିରୁ ରକ୍ଷା କରିବା ଏବଂ ଉଜ୍ଜଳ ଆଲୋକରୁ ରକ୍ଷା କରିବା। ନାକ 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 ହେଉଛି ଆମେ ନିଶ୍ୱାସ ନେବା ଆଣିବା କରିପାରୁ ପାରୁ। ପଚା ପଚା, ସୁଗନ୍ଧ, ଦୁର୍ଗନ୍ଧ, ଏହିପରି ଭାବରେ ଆମେ ବିଭିନ୍ନ ବାସ୍ନାକୁ ଜାଣିପାରୁ। ତାପରେ ହେଉଛି କାନ। ଆମର ଦିଟା କାନ। ଦିଟା କାନ, କାନକୁ ଆମେ କେମିତି, କାନ ଦ୍ୱାରା ଆମେ କ'ଣ ପାରୁ? ଆମେ ଶବ୍ଦ ଶୁଣିପାରୁ ଏବଂ ବିଭିନ୍ନ ବାଜା, ଯେମିତିକି ଦେଖ, ଏଇଟା ଡମ୍ବୁରୁର ଶବ୍ଦ ଆମେ ଜାଣିପାରୁ। ଆଉ ତାକୁ ଯତ୍ନ କିପରି ନେବା? ଆମେ କାନର ମଇଳାକୁ କୁହନ୍ତି ଗଇ, ତାକୁ ସୂତା ନରମ ତୁଳାକୁ ଗୁଡ଼େଇ ତାକୁ ଭଲ ଭାବରେ ପରିଷ୍କାର କରିବା। ଜିଭ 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 ଦ୍ୱାରା ଆମେ ସ୍ୱାଦ ଜାଣିପାରୁ, କଥା କହିପାରୁ ଏବଂ ବିଭିନ୍ନ ଖଟା, ମିଠା, ଲୁଣିଆ, ରାଗର ଶବ୍ଦକୁ, ସ୍ୱାଦକୁ ଜାଣିପାରୁ। ଏବଂ ଏହାର ଆମେ କେମିତି ଯତ୍ନ ନେବା? ଆକୁ ସକାଳେ ସବୁବେଳେ ଦାନ୍ତ ଘଷି ସାରିଲା ପରେ ଭଲ ଭାବରେ ଆମର ଜିଭ ଛାଲା ସାହାଯ୍ୟରେ ତାକୁ ସଫା କରିବା। ତାପରେ ଆମ ଚମ। ଏ ଚମରୁ ଆମେ ବିଭିନ୍ନ କଥାକୁ ଅନୁଭବ କରିପାରୁ। ଗରମ, ଥଣ୍ଡା, ଏପରି ଭାବରେ ଆମକୁ କି ଚୁମୁଡ଼ି ଦେଲେ ଆମେ ତାକୁ ଅନୁଭବ କରିପାରୁ। ନରମ, ତୁଳାଟା ହେଉଛି ନରମ, ତାକୁ ଅନୁଭବ କରିପାରୁ ଏବଂ ଟାଣ, ଏଇଟା ବଟଲଟା ଟାଣ, ତାକୁ ମଧ୍ୟ ଅନୁଭବ ଆମେ କରିପାରୁ। ଏହିପରି ଆମେ ତା ଯତ୍ନ କିପରି ନେବା? ସବୁବେଳେ ସକାଳୁ ତାକୁ ସପ୍ତାହ ତେଲ ମାଲିସ କରିବା। ତେଲ ମାଲିସ କରି ଭଲ ଭାବରେ ଗାଧେଇବା ଏବଂ ସପ୍ତାହକୁ ଥରେ ଦୁଇଥର ସାବୁନ ଲଗେଇକି ଗାଧେଇବା। ପ୍ରଥମେ ଇନ୍ଦ୍ରିୟମାନଙ୍କ ବିଷୟରେ ବୁଝେଇବା ଏବଂ ଇନ୍ଦ୍ରିୟଙ୍କର କାମ କ'ଣ ବୁଝେଇଲେ ପିଲାମାନେ ସହଜରେ ବୁଝିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ନମସ୍କାର, ଜୟ ଜଗନ୍ନାଥ।